ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏସ୍ଏସ୍ସି ତରଫରୁ ଏକ ବଡ଼ ନିଯୁକ୍ତି ଆସିଅଛି। ତ ଫ୍ରେଣ୍ଡସ୍, ଏଥିରେ ଓଡ଼ିଶାର ପ୍ରତ୍ୟେକ ପିଲାମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ସମୁଦାୟ 1324ଟି ପଦବୀ ରହିଛି। ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିବ। ତ କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିଛି, ସେହି ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିବି। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆପଣମାନେ ଘରେ ବସି ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। କିପରି ମାଧ୍ୟମରେ ଆପଣମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ଯଦି ଆପଣମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା କି କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଭଳି ସରକାରୀ ଜବ୍ ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ଟି ଏସ୍ଏସ୍ସି ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏହି ନୋଟିସଟି ଆସିଅଛି। ଏଥିରେ ଓଡ଼ିଶାର ପ୍ରତ୍ୟେକ ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏହାପରେ ରହିଛି ସାଲାରୀ। ତ ଫ୍ରେଣ୍ଡସ୍, ଏଥିରେ 35,400 ଟଙ୍କା ଆରମ୍ଭ କରି 1,12,400 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ, ଯାହାକି ଏକ ଭଲ ସାଲାରୀ ରହିଛି। ନେକ୍ସଟ ରହିଛି ପୋଷ୍ଟ ନେମ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କେଉଁ କେଉଁ ପାଇଁ ନିଯୁକ୍ତି ଆସିଅଛି। ତ ଫ୍ରେଣ୍ଡସ୍, ଏଥିରେ ଜେଇ ବା ଜୁନିୟର ଇଞ୍ଜିନିୟର ପୋଷ୍ଟ ବାହାରିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଜେଇ ପୋଷ୍ଟ ବା ଜୁନିୟର ଇଞ୍ଜିନିୟରିଂ ପୋଷ୍ଟ ବାହାରିଛି। ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରଖୁଛନ୍ତି, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଏହାପରେ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଜୁନିୟର ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ତ ଫ୍ରେଣ୍ଡ, ଯଦି ଆପଣମାନେ ଦଶମ, +2, ଇଞ୍ଜିନିୟରିଂ ଡିଗ୍ରୀ, ଡିପ୍ଲୋମା ରିଲେଟେଡ଼୍ ଯାହା ବି କରିଛନ୍ତି, ତ ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଖାସ୍ କରି ଡିପ୍ଲୋମା ଇଞ୍ଜିନିୟରିଂ ଯଦି କରିଥିବେ, ତ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଆପ୍ଲିକେସନ୍ ଫିସ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କର କାଷ୍ଟ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ହୋଇଥିବେ, ତେବେ ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ 100 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣମାନଙ୍କର କାଷ୍ଟ ଏସ୍ସି, ଏସ୍ଟି ବା ଫିମେଲ୍ କ୍ୟାଣ୍ଡିଡେଟ୍, ତେବେ ଆପଣମାନଙ୍କର କୌଣସିଟି ବି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଏହି କାଟାଗୋରୀ ପ୍ରାର୍ଥୀମାନଙ୍କୁ ଆପ୍ଲିକେସନ୍ ଫ୍ରି ରହିଛି। ଏହାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ଷ୍ଟେପ୍ ଦ୍ୱାରା ହିଁ ସିଲେକ୍ସନ୍ ପାଇପାରିବେ। ପ୍ରଥମେ ତ ରହିଛି ରାଇଟିଂ ଏକ୍ଜାମ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମେ ରାଇଟିଂ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆପଣମାନେ ରାଇଟିଂ ଏକ୍ଜାମ୍ରେ ସିଲେକ୍ସନ୍ ହେଉଛନ୍ତି, ଏହାପରେ ରହିଛି ଡକୁମେଣ୍ଟ ଭେରିଫିକେସନ୍। ତ ଫ୍ରେଣ୍ଡସ୍, ଏହି ଦୁଇଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଏହାପରେ ରହିଛି ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଏଥିରେ ବୟସ ସୀମା ରହିଛି, ଯଦି ଆପଣମାନଙ୍କର ବୟସ 18ରୁ 30 ବର୍ଷ ବୟସ ପର୍ଯ୍ୟନ୍ତ ହୋଇଥିବ, ତ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏହାପରେ ରହିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ। ତ ଚାଲନ୍ତୁ, ପ୍ରଥମେ ଦେଖିନେବା କି କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଚାଲନ୍ତୁ, ପ୍ରଥମେ ଦେଖିନେବା କି କେଉଁ କେଉଁ ଡକୁମେଣ୍ଟ ଦରକାର ପଡ଼ିବ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କର ଏଇ ଡକୁମେଣ୍ଟ ଗୁଡ଼ିକ ନଥିବ, ତ ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ପ୍ରଥମେ ତ ରହିଛି ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମାର୍କସିଟ୍ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ିବ। ତ ଆପଣମାନଙ୍କର +2 ବା ଡିପ୍ଲୋମା ସାର୍ଟିଫିକେଟ୍ର ମାର୍କସିଟ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଏହାପରେ ଆପଣଙ୍କର ଏକ ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ। ଏହାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ଓ ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯଦି ଆପଣମାନଙ୍କର କାଷ୍ଟ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ହୋଇଥିବେ, ତେବେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ଯଦି ଆପଣମାନଙ୍କର କାଷ୍ଟ ଏସ୍ସି, ଏସ୍ଟି ହୋଇଥିବ, ତେବେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ରହିଛି ୱାନ୍ ଆଇଡି ପ୍ରୁଫ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଇଡି ପ୍ରୁଫ୍ରେ ତିନୋଟି ଅପସନ୍ ରହିଛି। ଏଥିମଧ୍ୟରୁ ଗୋଟିଏ ଆଇଡି ପ୍ରୁଫ୍ ଦରକାର ପଡ଼ିବ, ଯେମିତିକି ଆପଣଙ୍କର ଆଧାର, ଭୋଟର, ପ୍ୟାନ୍ କାର୍ଡ଼। ଏଥିମଧ୍ୟରୁ ଗୋଟିଏ ଆଇଡି ପ୍ରୁଫ୍ ଦରକାର ପଡ଼ିବ। ଏହାପରେ ରହିଛି ଆପ୍ଲାଏ ମୋଡ଼୍। ତ ଫ୍ରେଣ୍ଡସ୍, ଏଥିପାଇଁ ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋବାଇଲରେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହାପରେ ରହିଛି ଷ୍ଟାର୍ଟିଂ ଡେଟ୍। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଏହା 26 ଜୁଲାଇ 2023 ବା ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଓ ଏହାର ଲାଷ୍ଟ ଡେଟ୍ ରହିଛି 16 ଅଗଷ୍ଟ 2023। ତ ଆପଣମାନେ ଏହି ପୋଷ୍ଟକୁ ଯଦି ଆପ୍ଲାଏ ପାଇଁ ଇଣ୍ଟରେଷ୍ଟେଡ଼ ରଖୁଛନ୍ତି, ତେବେ ଆପଣଙ୍କୁ 16 ଅଗଷ୍ଟ 2023 ପୂର୍ବରୁ ଏଇ ପୋଷ୍ଟକୁ ଆପ୍ଲାଏ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଇ ଜବ୍କୁ ଆମେ କିପରି ଆପ୍ଲାଏ କରିବା, ନିଜ ଫୋନ୍ରେ ଆପଣ କିପରି ଆପ୍ଲାଏ କରିବେ, ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ଏଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ଦେଖାଯାଉଥିବ ସର୍ଚ୍ଚ ବକ୍ସ। ଆପଣ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କଲା ପରେ ଆପଣ ଲେଖନ୍ତୁ, ଆପଣଙ୍କୁ ଲେଖିବାକୁ ପଡ଼ିବ ssc.nic.in। ଲେଖି ସାରିଲା ପରେ ଆପଣ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଭଳି ଫ୍ରଣ୍ଟରେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଏହାର ନୋଟିଫିକେସନ୍ ବା ୱେବସାଇଟ୍ ଓପନ୍ ହେଇଯିବ। ଆପଣଙ୍କର ଏଇଭଳି ଏସ୍ଏସ୍ସି ୱେବସାଇଟ୍ ଓପନ୍ ହେଇଯିବ। ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଦୁଇଟି ଅପସନ୍ ରହିଛି, ଗୋଟେ ଲଗ୍ଇନ୍ ଅପସନ୍ ଆଉ ଗୋଟେ ରେଜିଷ୍ଟ୍ରେସନ୍ ଅପସନ୍। ଆପଣ ଯେବେ ଆଗରୁ ରେଜିଷ୍ଟ୍ରେସନ୍ କରିଥିବେ, ତ ଆପଣ ଏଠି ୟୁଜର୍ ଆଇଡ଼ି ଓ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ଆପଣ ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିନଥିବେ, ତ ଆପଣ ନ୍ୟୁ ୟୁଜର୍ ବା ରେଜିଷ୍ଟର ନ୍ୟୁ ଉପରେ କ୍ଲିକ୍ କରିବେ। ରେଜିଷ୍ଟର ନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ନ୍ୟୁ ୱିଣ୍ଡୋ ଓପନ୍ ହେଇଯିବ। ଆପଣଙ୍କୁ ଏଠି କିଛି ବେସିକ୍ସ ଡିଟେଲ୍ସ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଇ ଦୁଇଟି ପୋଷ୍ଟ ଆପଣ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏକ ନେକ୍ସଟ ଭିଡ଼ିଓରେ କହିବି। ଫୁଲ୍ ପ୍ରୋସେସ୍ କହିବି, ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଯେ ଆପଣ ଏଇ ଦୁଇଟି ପୋଷ୍ଟକୁ ଆପଣ କିପରି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ତ ଆପଣ ନିଚେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଓ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.